ନମସ୍କାର, ମୁଁ ପ୍ରିୟରଞ୍ଜନ ପାଣିଗ୍ରାହୀ, ଜ୍ୟୋତିଷ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏହି ଚ୍ୟାନେଲ୍ ଏଷ୍ଟ୍ରୋ ଆଇକୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଆଜି ଆମେ ଚର୍ଚ୍ଚା କରିବା ବାଲ୍ୟରିଷ୍ଟ ବିଷୟରେ। ବାଲ୍ୟରିଷ୍ଟର ରବି ଯୋଗୁଁ ଏବଂ ଚନ୍ଦ୍ର ଯୋଗୁଁ କି ପ୍ରକାର, କିପରି ଭାବରେ ରିଷ୍ଟ ସୃଷ୍ଟି ହୁଏ, ସେ ବିଷୟରେ ଆମେ ଚର୍ଚ୍ଚା କରିବା। ପୁଣି ଥରେ ନିବେଦନ କରିବି, ମୋର ଏହି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ମୋ ସହିତ ଯୋଗାଯୋଗ କରିବା ପାଇଁ 9438430022କୁ କଲ୍ କରନ୍ତୁ। ସର୍ବପ୍ରଥମେ ରବିଜନିତ ବାଲ୍ୟରିଷ୍ଟ କଥା ବିଚାର କରିବା। ଶିଶୁର ଜନ୍ମ ସମୟରେ ଲଗ୍ନରେ ଯଦି ରବି ରହେ, ପାପଯୁକ୍ତ ବୁଧ ପାପ ଗ୍ରହ ଅଟେ, କ୍ଷୀଣଚନ୍ଦ୍ର ପାପ ଗ୍ରହ ଅଟେ, ଏମାନେ ଓ ଅନ୍ୟାନ୍ୟ ପାପ ଗ୍ରହମାନେ କେନ୍ଦ୍ର କିମ୍ବା କୋଣରେ ରହିବେ, କେନ୍ଦ୍ର କିମ୍ବା କୋଣରେ ରହିବେ ଏବଂ ଶୁଭ ଗ୍ରହମାନେ ଷଷ୍ଠ ଭାବରେ ଏବଂ ଦ୍ୱାଦଶ ଭାବରେ ରହିଲେ ରବିଜନିତ ବାଲ୍ୟରିଷ୍ଟ ସୃଷ୍ଟି ହୁଏ। ପୁଣି ଥରେ କହି ରଖୁଛି, ଲଗ୍ନରେ ରବି ରହିବ, ସମସ୍ତ ପାପ ଗ୍ରହ କେନ୍ଦ୍ର କିମ୍ବା କୋଣରେ ରହିବ, ତାହା ସହିତ କେବଳ ଷଷ୍ଠ, କେବଳ ଦ୍ୱାଦଶ କିମ୍ବା ଷଷ୍ଠ ଏବଂ ଦ୍ୱାଦଶରେ ଶୁଭ ଗ୍ରହମାନେ ମିଳିତ ହୋଇ ରହିବେ, ତେବେ ରବିଜନିତ ବାଲ୍ୟରିଷ୍ଟ ସୃଷ୍ଟି ହୁଏ। ଏହାଦ୍ୱାରା ବାଲ୍ୟ ଜନ୍ମ ସମୟଠାରୁ ଆରମ୍ଭ କରି 10 ମାସ ପର୍ଯ୍ୟନ୍ତ ବାଳକକୁ, ଜନ୍ମ ନବଜାତ ଶିଶୁକୁ ଏବଂ ମାତା ଏବଂ ପିତା ଉଭୟଙ୍କୁ, ତିନି ଜଣଙ୍କୁ, ମୋଟ ଉପରେ ତିନି ଜଣମାନଙ୍କୁ 10 ମାସ ପର୍ଯ୍ୟନ୍ତ ମରଣ ସମ କଷ୍ଟ ଭୋଗିବାକୁ ପଡ଼ିଥାଏ। ଏହାର ଉପଚାର ତୁରନ୍ତ ପ୍ରୟୋଜନ ଅଟେ। ବର୍ତ୍ତମାନ ଦେଖିବା ଚନ୍ଦ୍ରଜନିତ ଗ୍ରହ, ଚନ୍ଦ୍ରଜନିତ ବାଲ୍ୟରିଷ୍ଟ। ଜନ୍ମ ସମୟରେ ଷଷ୍ଠ କିମ୍ବା ଅଷ୍ଟମରେ ସମସ୍ତ ପାପ ଗ୍ରହ ରହିବେ, ଷଷ୍ଠ ଏବଂ ଅଷ୍ଟମରେ ପାପ ଗ୍ରହ ରହିବେ, ଲଗ୍ନରେ ଚନ୍ଦ୍ର ରହିବ, ଲଗ୍ନରେ ଚନ୍ଦ୍ର ରହିବ ଏବଂ ଷଷ୍ଠ ଅଷ୍ଟମରେ ସମସ୍ତ ପାପ ଗ୍ରହ ରହିବ, ଚନ୍ଦ୍ରଙ୍କୁ ବା ଲଗ୍ନକୁ କୌଣସି ଶୁଭ ଗ୍ରହଙ୍କର ଦୃଷ୍ଟି ନଥିବ, ତେବେ ଚନ୍ଦ୍ରଜନିତ ବାଲ୍ୟରିଷ୍ଟ ସୃଷ୍ଟି ହୁଏ। ଏପରି ଜନ୍ମ ଶିଶୁ ଥଣ୍ଡା, କଫ ଏବଂ ବାନ୍ତିଜନିତ ସମସ୍ୟାରେ ପୀଡ଼ିତ ହୁଏ। ଏହା ଶିଶୁ ଏବଂ ମା ଉଭୟଙ୍କୁ ଜନ୍ମଠାରୁ ମୁଖ୍ୟତଃ 2 ମାସ ଏବଂ ପରବର୍ତ୍ତୀ 8 ବର୍ଷ ପର୍ଯ୍ୟନ୍ତ ବାଲ୍ୟରିଷ୍ଟ ରହିଥାଏ। ଏଥିପାଇଁ ମଧ୍ୟ ପ୍ରତିକାର ଏକାନ୍ତ ଆବଶ୍ୟକ। ନମସ୍କାର।